पाषाणी चंद्रावती गर्भरे धरी से गौड़ सांबर रक्त को चिरदिन कलंक लेपी मोहरी मथारे कौन करी केमिति नष्ट करी गर्भ को तहार नाई कले बले कौशले एही क्षीर विष मिसई नष्ट करी गर्भ को तहार हाँ हाँ विष दे नष्ट करी गर्भ को तहार पिता दिन राजकार्य को जावाई व्यस्त होती माँ कौन चिंता अच्छी नहीं देखी माँ गले क्यों माँ तमें ये अच्छ मुझे एत बड़ पार्टी घर कंपाऊँगी तुमको कौन मो डाक शुभुनि कौन है माँ कौन एक विषम घोषणा घटी राजपुरी मध्य कौन भावुच माँ कौन एत बड़ पार्टी मुझे एत बड़ पार्टी करुच्ची कौन माँ को मुझे डाक शुभुनि जाई देखी माँ को कौन है माँ तमें कौन भावुच एमती चमकी पड़ा कौन है माँ तुम कौन है नहीं रे माँ भावुची केवल तोरी कथा मो कथा तू जो अबाटर पाद देछु तू तो मरबू तो पिता जानिले मत जीवन रू मारी देबे नहीं माँ एमती गोटे दो छकी रास्ता मुठे चाहे कि मु आग को जाई पारुने कि पछ को फेरी पारुने एमती गोटे परिस्थिति रे मो मुंड उपर पिता आशीर्वाद उठे जाओ एक कथा मु चाहूनी दया कर तमें पिता को बुझेली पिता निश्चय मानी देवे दया करे से मते क्षमा करे देवे क्षमा करे देवे मारे तू चिंता करना से कथा मु बुझीबी तू कहूतिलु ना तो देह मुंड किछि भल लागुनी बोली चल माँ आज मु तते मो हाथ रे गरम क्षीर साहित्य की रखी पियाई देवी ठीक है चल माँ अरे चल अरे तम हाथ अच्छे क्षीर टिके पीवा पाए आस माँ तुम निज हाथ में आज मत क्षीर टिके चल माँ अरे चल माँ तुम एमती कौन भावुच आस निज हाथ में मत क्षीर पी दियो भारी सुस्त हो ने माँ अरे ने एमिति दिन देवी गंगा माता निज पाप कलंक को लुचाइबा गोटाए परे गोटाए करी 8 गोटी पुत्र को संकीची मारिदे आ फिंगी जाइथिले सही नदीर गर्भ को हाँ तमें मारिदेवा को बसीच शेष बंची रही एकमात्र पुत्र पितामह भीष्म दादा बारंबार तमें मो पछरे पड़ीच कहीं चली जा कहूची मने अच्छी से दिनर कथा तुम पिता तुम स्वयंवर पाई गोटाए शर्त रखी से शर्तटा कौन जानिच तुम जानिच से शर्तटा हेउची जे लौह पिंडुला को स्वर्ण पिंडुला रे परिणत करके से हब तुम पति देवता मैंने कौन है माता महालक्ष्मी को आशीर्वाद रे तुम्हें दुर्योधन को पति रूपे पाइल शेष माता लक्ष्मी को नाती को पारिबनी राणमा पारिबनी मारी पारिबनी माता लक्ष्मी नाती को जदि मारिबा को चेष्टा करिबो तमे दरकार पड़िले मरिबो
ଆଉ ତୁମକୁ ଭୋଗିବାକୁ ପଡ଼ିବ ବିଧବା ଯନ୍ତ୍ରଣା। ଚାଲିଯା କହୁଛି, ଏଠାରୁ ଚାଲିଯା। ତା ନହେଲେ ମୁଁ ଜୋରରେ ଚିତ୍କାର କରି ସମସ୍ତଙ୍କୁ ଡାକିବି। ଭଲରେ କହୁଛି, ଏଠାରୁ ଚାଲିଯା। ସତ କଥାଟା ଧରା ପଡ଼ିଯିବ ବୋଲି ମୁଁ ଏଠାରୁ ଚାଲିଯିବି ନାହିଁ। ଜେଜେ ମୁଁ ତମ କଥା କିଛି ବୁଝିପାରୁନି। ମା ଜେଜେ ହେଉଛନ୍ତି ଆମ ଗୁରୁଜନ, ତାଙ୍କ ସହିତ ଏମିତି ଭାବେ କି ଭାବରେ କଥାବାର୍ତ୍ତା। ଜେଜେ ଦୟାକରି ମୋତେ ସତ କଥା କୁହନ୍ତୁ, କ'ଣ ହେଇଛି? ଏ ମା, କଥା କିଛି ବୁଝିପାରୁନି। ବୁଝିବୁ ସବୁ ବୁଝିବୁ ରେ ମା। ଜାଣିବାକୁ ଚାହୁଁଛୁ ଘଟଣାଟା କ'ଣ ହେଇଛି? ଆରେ ଶୁଣ, ତୋ ମା ହଁ ତୋତେ ଯୋଉ କ୍ଷୀର ପିଇବାକୁ ଦଉଥିଲା, ହଁ ସେ କ୍ଷୀରରେ କୁହ ଜେଜେ। ବିଷ ମିଶିଥିଲା। ଏସବୁ ମିଛ, ଛଳନା, କପଟ, ସବୁ ମିଛ। କୋଉଟା ମିଛ? ଏ କ୍ଷୀରରେ ବିଷ ମିଶାଇବାଟା ମିଛ। ଓ ଚନ୍ଦ୍ରାବତୀର ଗର୍ଭକୁ ନଷ୍ଟ କରିବା ପାଇଁ କଳ୍ପନା କରିବାଟା କ'ଣ ମିଛ? ଜାଣିବା। ଆରେ କୁହ ଏ ମା, ପଚାରେ ମା, ଏ କଥାର ସତ୍ୟ ଜାଣିବା ପାଇଁ ତୋର ଏ କପଟି କଳଙ୍କିନୀ ମାକୁ ପଚା। ଦେଖିବୁ ଏସବୁ ପ୍ରଶ୍ନର ସଠିକ ଉତ୍ତର ପାଇଦେବୁ। ପଚାର ତ ମା। ମା ଗୋଟେ ମା ପାଇଁ ତା ସନ୍ତାନ ହେଉଛି ତାର ସବୁ କିଛି। ଗୋଟାଏ ପଟେ ତା ସଂସାର ତ ଗୋଟାଏ ପଟେ ତା ସନ୍ତାନ। ମୁଁ ତ ମା ହେଇନେ, କେବଳ ମାତୃତ୍ୱର ଖୁସି ଟିକେ ଅନୁଭବ କରୁଛେ। ହେଲେ ତମେ ପରେ ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ। ତମେ କ'ଣ ସତରେ ମୋ କ୍ଷୀରରେ ବିଷ ଦେଇ ମୋତେ ମାରିବାକୁ ଚେଷ୍ଟା କରୁଛ? ମୁଁ ଏତେ ବଡ଼ ପାପୀଟି। ସତ କୁହ ମା, ଦୟାକରି ତମେ ମୋତେ ସତ କୁହ। ଏମିତି ଚୁପ୍ ରହି ତମେ ମୋ ଧୈର୍ଯ୍ୟର ବନ୍ଧକୁ ଭାଙ୍ଗି କୁହ ମା। ସତ କୁହ, ତମେ ସତରେ କ'ଣ କ୍ଷୀରରେ ବିଷ ମିଶାଇଥିଲ? ଏମିତି ଚୁପ୍ ରୁହନି ମା, ଦୟାକରି ସତ କୁହ। ଜେଜେଙ୍କ କହୁଥିବା କଥାକୁ ମିଛ ବୋଲି ପ୍ରମାଣିତ କୁହ ମା, କଥାଟା ସତ ନା ମିଛ? କଥାଟା ସତ ନା ମିଛ? ତୁମକୁ ମୋ ନିୟମ କଥାଟା ସତ। ତୋ ପାପ ଗର୍ଭକୁ ନଷ୍ଟ କରିବାକୁ ମୁଁ ସେ କ୍ଷୀରରେ ବିଷ ମିଶାଇଥିଲି। ବିଷ। ଭାନୁମତୀ, ଚନ୍ଦ୍ରାବତୀ, ଆରେ କ'ଣ ହେଉଛି? ସମସ୍ତେ ନୀରବ କ'ଣ ପାଇଁ? ଭାନୁମତୀ, କ'ଣ ହେଉଛି ଭାନୁମତୀ? ମୁଁ କିଛି ଜାଣିନି, କିଛି କହିପାରିବିନି, କିଛି କହିପାରିବିନି। ହେଲେ ନୀରବ ରହିଛ କ'ଣ ପାଇଁ? ଚନ୍ଦ୍ରାବତୀ, ପିତା କ'ଣ ହେଉଛି? ଚନ୍ଦ୍ରାବତୀ, ଆରେ କ'ଣ ହେଉଛି? ତମେ ସମସ୍ତେ ଶୁନ୍ କ'ଣ ପାଇଁ? କ'ଣ କହିବି, କେମିତି କହିବି? ମୁଁ ନାଇଁ କିଛି କହିପାରିବିନି। ମୁଁ କିଛି କହିପାରିବିନି। ମୁଁ କିଛି କହିପାରିବି। ତୁ କିଛି କହିପାରିବୁନି, ତୋ ମା କିଛି କହିବନି, ହେଲେ ମୁଁ ଜାଣିବି କିପରି? କିନ୍ତୁ ତୁମେ ନୀରବ ରହିଥିଲ କ'ଣ ପାଇଁ? ଆରେ କୁହ ଏ ବିଷୟ। ଏଇଥର କାକା, ତମେ ପୁଣି ଏଠାରେ, ତା ମାନେ ତୁମେ ନାଟକର ମୁଖ୍ୟ ନାୟକ ପ୍ରତାରିତ ବିଦୁର ଏ ଦୁର୍ଯ୍ୟୋଧନ ଏ ବିଷୟର ସତ୍ୟାସତ୍ୟ ବିଷୟରେ ଜାଣିବାକୁ ଚାହୁଁଛୁ? ପଚାର ତ ରାଣୀ ଭାନୁମତୀ, ସେ ହିଁ ଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। ଆରେ ପଚାର ତ ପତ୍ନୀକୁ, ପଚାର। ଭାନୁମତୀ, କ'ଣ ହେଉଛି ଭାନୁମତୀ? କହ ଭାନୁମତୀ, ଆରେ ମୋ କଥାର କିଛି ଉତ୍ତର ଅଛି କି ନାହିଁ? ସ୍ୱାମୀ, ଭାନୁମତୀ, ତୁମ କଥାର ଠିକ ଉତ୍ତର ଅଛି। ଶୁଣିବେ? କହ ଭାନୁମତୀ। ଶୁଣିଲେ ଆକାଶଟା ମଥା ଉପରେ ଛିଡ଼ି ପଡ଼ିବ। ଭାନୁମତୀ, ପାଦ ତଳୁ ମାଟି ଖସି ପଡ଼ିବ। ଭାନୁମତୀ, ତଥାପି ମୁଁ କହୁଛି ସ୍ୱାମୀ, ତୁମ କନ୍ୟା ଏବେ ମା ହବାକୁ ଯାଉଛି।
ସେ ଏବେ ଅନ୍ତଃସତ୍ତ୍ୱା ଭାନୁମତି ସେ ଗୌଡ଼ ସମ୍ବର ରକ୍ତକୁ ଗର୍ଭରେ ଧରିଛି ଭାନୁମତି ସେଇଟା ଗୋଟେ କଳଙ୍କିନି ଭାନୁମତି ସେଇଟା ଗୋଟେ ଚରିତ୍ର ଭାନୁମତି ଚନ୍ଦ୍ରାବତୀ ତୋ ମା ଯାହା କହିଲା ଏ କଥାଟା ସତ୍ୟ ନା ମିଥ୍ୟା କହ ଚନ୍ଦ୍ରାବତୀ ପିତା କହ ଚନ୍ଦ୍ରାବତୀ ତୋ ମା ଯାହା କହିଲା ଏ କଥାଟା ସତ୍ୟ ନା ମିଥ୍ୟା କହ ଚନ୍ଦ୍ରାବତୀ ତୋ ସାମ୍ବର ରକ୍ତକୁ ତୋ ଗର୍ଭରେ ଧରୁଛୁ କି ନା ପିତା କହ ଚନ୍ଦ୍ରାବତୀ ତୋ ଶ୍ରୀକୃଷ୍ଣ ପୁତ୍ର ସାମ୍ବର ରକ୍ତକୁ ତୋ ଗର୍ଭରେ ଧରୁଛୁ କି ନା ମୁଁ ସତ କହୁଛି ମୁଁ ଏମିତି କିଛି କରିନି ଏ ଯେମିତି ମୋ ପାଇଁ ଏ ତୁମ ମଥା ନେଇଯିବ ଏଇ ଦୁନିଆ ଦାଣ୍ଡରେ ଚନ୍ଦ୍ରାବତୀ ସତ କହୁଛି ଏ ସତ କହୁଛି ପିତା ମା ଯାହା କହୁଛନ୍ତି ମିଛ କଥା ଯାହା କହୁଛନ୍ତି ସତ ସବୁ କଥା। ସବୁ ମିଛା ଚନ୍ଦ୍ରାବତୀ ମୁଁ ଯାହା କହୁଛି ସବୁ ମିଛ କଥା ମା ଆଲୋ ମୁଁ ଗୋଟେ ମା ଲୋ ଭଗବାନ ମା ହୋଇକି ତା କନ୍ୟା ବିରୁଦ୍ଧରେ କହିପାରିବନି ତୁ କହୁଛୁ ମୁଁ ମିଛ କହୁଛି ନା ନାଇଁ ମୁଁ ସତ କହୁଛି ଯଦି ମୁଁ ମିଛ କହୁଛି ଆଜି ପ୍ରମାଣ ହବ ମୁଁ ମିଛ କହୁଛି ମା ନା ତୋ ପାପ ଗର୍ଭକୁ ଲୁଚେଇବା ପାଇଁ ତୁ ମିଛ କହୁଛୁ ଠିକ ଅଛି ସ୍ୱାମୀ ମୁଁ ମିଛ କହୁଛି ନା ହଁ ତେବେ ଶୁଣ ମୁଁ ଯେବେ ମିଛ କହୁଛି ମା ତୋ ପିତାଙ୍କ ମଥାରେ ହାତ ଦେ ଭାନୁମତି ମୁଁ ଯାହା କହୁଛି ସବୁ ମିଛ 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 ପାରିବିନି ମା ଏ ପିତାଙ୍କ ମଥା ଉପରେ ହାତ ରଖି ଏତେ ବଡ଼ କଥା ମୁଁ କହିପାରିବିନି ତ ପାରିବୁ ଚନ୍ଦ୍ରାବତୀ ମୋ ମଥା ଉପରେ ହାତ ରଖି କୋଉଟା ସତ କୋଉଟା ମିଛ ତୁ ନିଶ୍ଚୟ କହିପାରିବୁ ତା ନହେଲେ ଏ ଦୁନିଆ କିପରି କରିବ ବିଶ୍ୱାସ ଆ ଚନ୍ଦ୍ରାବତୀ ପାଖକୁ ଚନ୍ଦ୍ରାବତୀ ତୋ ସାମ୍ବାର ରକ୍ତକୁ ତୋ ଗର୍ଭରେ ଧରୁଛୁ କି କହ ଚନ୍ଦ୍ରାବତୀ ତୋ ଶ୍ରୀକୃଷ୍ଣ ପୁତ୍ର ସାମ୍ବାର ରକ୍ତକୁ ତୋ ଗର୍ଭରେ ଧରୁଛୁ କି କହ ଚନ୍ଦ୍ରାବତୀ ମଥାର ହାତ ରଖି କୁହ ସାମ୍ବାର ରକ୍ତକୁ ତୋ ଗର୍ଭରେ ଧରୁଛୁ କି ନା କଥାଟା ସତ ପିତା ଏ ଦୟାକରି ଶେଷ ଥର ପାଇଁ ଏ ତୁମ କନ୍ୟାକୁ ତୁମେ କ୍ଷମା କରିଦିଅ ମୁଁ କଥା ଦଉଛି ଏ ଭବିଷ୍ୟତରେ ମୁଁ ଏମିତି ଭୁଲ କେବେ କରିବିନି ଆଲୋ ଚାଲି ଯା ମୋହରି ସାମ୍ନାରୁ ବେଶ୍ୟା କଳଙ୍କିନି ମୋ ଔରସର ଜନ୍ମ ହେଇ ଏଭଳି କୁକର୍ମ କରିପାରିଲୁ ଆଲୋ ଚାଲି ଯା ଏ ହସ୍ତିର ଛାଡ଼ି ତ୍ୱରିକା କଟକ ରହିବୁ ଆଉ ସେଇ ତ୍ୱରିକା କଟକର ଗାଈ ଗୁହାଳରେ ଘାଣ୍ଟି ହୋଇ ଚିତ୍କାର କରି କହିବୁ କେତେ କନ୍ଦିବି ହେ କଳ କହ୍ଲେ
ବିପରୀତ ବୁଦ୍ଧି ହସି କହନ୍ତି ଦୟାନିଧି। ଏ ମହାମାରୀ ଦୁର୍ଯ୍ୟୋଧନ, ଅପେକ୍ଷା କର ଆଉ ଗୋଟାଏ ବର୍ଷ ପରେ ଫେରିବେ ପଞ୍ଚୁ ପାଣ୍ଡବେ। ଓ ପଞ୍ଚୁ ପାଣ୍ଡବେ ଫେରିଲା ପରେ ଆରମ୍ଭ ହବ 18 ଦିନର ମହାଭାରତ ଯୁଦ୍ଧ। ଓ ସେଇ ମହାଭାରତ ଯୁଦ୍ଧରେ ଅନେଶ୍ୱତ ଭ୍ରାତା ସହିତ ଲଭିବୁ ମରଣ। କିନ୍ତୁ ତୁ ମରିବା ପୂର୍ବରୁ ଓ ଅନେଶ୍ୱତ ଭ୍ରାତାଙ୍କର ସେଇ ଶବ ଉପରେ ଠିଆ ହେଇ ଆଖିରୁ ଲୁହ ଗଡ଼େଇବୁ ରେ। ଚିତ୍କାର କରି ବିକଳ ହେଇ ଡାକିବୁ ଓ କଳା କହ୍ନେଇକୁ। ଓ କାନ୍ଦି କାନ୍ଦି କହିବୁ କେତେ କାନ୍ଦିବି ହେ କଳା କହ୍ନେଇ। ସତ ପରରେ